କୁହନ୍ତୁ କ'ଣ ଜାଣିବାକୁ ଚାହାନ୍ତି? ପ୍ରଥମେ ତ ଗୁରୁଜୀ କୂଳ ଦେବୀ ଦେବତା ଆଉ ଗୋତ୍ର। କୂଳ ହୁଁ ଦେବୀ ଦେବତାଙ୍କ ଭିତରେ ବହୁତ କନଫ୍ୟୁଜନ ଅଛି। ଆଉ ଆଉ ତାପରେ ଦେହର ରୋଗ ବିଷୟରେ। ଆଉ ଟେନସନ ଯୋଗୁ ଡାଇବେଟିସ୍, ଥାଇରଏଡ ହୁଁ ଏସବୁ ହଉଛି ଗୋଟେ ଗୋଟେ କରି। ଏବେ ପୁଣି ଶ୍ୱାସ ତା ଆଗରୁ ତ ଆମେ ଜାଣିନଥିଲୁ। ଏଠିକି ଆସିଲା ପରେ ଜଣା ପଡିଲା ଆଉ ମେଡିସିନ ଦେଲା ପରେ ସେଟା ହୁଁ ଠିକ ହେଇଗଲା। ଶ୍ଵେତା ଦେବୀ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ହୋଇଛି, ଶରୀରର ସମସ୍ୟା ବଢି ବଢି ଚାଲିଛି, ରୋଗ ଆଳସ୍ୟ ତାହା ଅଧିକ ଅଧିକ ହେଉଛି, ତଥା ଭୈରବ ଦେବ ହେଉଛନ୍ତି କୁଳ ଦେବତା। ଆରେ ହଁ, ପିତୃପୁରୁଷଙ୍କର ସେବା କରୁଛନ୍ତି ତଥାପି ସେମାନେ ସେବା ସ୍ୱୀକାର କରିପାରୁନାହାନ୍ତି କାରଣ ସେମାନେ ବନ୍ଧନରେ ଅଛନ୍ତି। ଭଲ ହେଲା ଏଠିକି ନେଇ ଆସିଲେ ୟାଙ୍କର ମଧ୍ୟ କାଟ କରିବେ, ନହେଲେ ଆଗକୁ ଆହୁରି ସମସ୍ୟା ହେଇଥାନ୍ତା। ନାଇଁ ଗୁରୁଜୀ, ଆକୁ ତ ଆମେ ଏଇଥିପାଇଁ ବୁଝିପାରିଲେ? ଆଣିଥିଲୁ ଯେ ଜନ୍ମ ବେଳେ ଇଏ ନାଇଁ ୟାଙ୍କର ମଧ୍ୟ ରୋଗ ହେବାକୁ ଯାଉଥିଲା କିନ୍ତୁ ନେଇ ଆସିଲେ ଭଲ କଲେ। ପେଟ ଜନିତ ରୋଗ ୟାଙ୍କର ହେବାର ସମ୍ଭାବନା ଥିଲା, କିମ୍ବା ଆପେଣ୍ଡିକ୍ସ ସେଇଭଳି ରୋଗ ହେବାର ସମ୍ଭାବନା ଥିଲା। ଆଶୀର୍ବାଦ ଅଛି, ଆଉ ଏମିତିରେ ହେବ ନାହିଁ ତାକୁ କିଛି।